ଏହି କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ମଦ୍ୟପାନ ଓ ଧୂମପାନ को ଭି ଟ୍ୟୁନ୍ସ ପ୍ରୋ ପ୍ରୋତ୍ସାହନ କରୁନାହିଁ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁର ଆବଶ୍ୟକତା ଅନୁଯାୟୀ ଅଶାଳୀନ ଭାଷା, ପରିପକ୍ୱ ବିଷୟବସ୍ତୁ ବ୍ୟବହାର କରାଯାଇଛି, ଯାହା ଅପ୍ରାପ୍ତ ବୟସ୍କ ଓ ସମ୍ବେଦନଶୀଳ ଦର୍ଶକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଦର୍ଶକମାନଙ୍କୁ ଏହା ଧ୍ୟାନ ରଖିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଅଶାଳୀନ ଭାଷାର ପ୍ରୟୋଗ ସମ୍ପର୍କ ପାଇଁ କ୍ଷତିକାରକ। ସମରସରୁ ବିୟର, ହୁଇସ୍କି, ରମ୍, ଭୋଡକା। ଦ୍ୱାପର ଯୁଗରୁ କଳିଯୁଗ। ରୂପ ବଦଳି ଯାଇଛି କିନ୍ତୁ ଚରିତ୍ର ବଦଳିନି। ରଙ୍ଗ ବଦଳି ଯାଇଛି କିନ୍ତୁ କାହାଣୀ ବଦଳିନି। କିଏ ପିଏ ଖୁସି ମନେଇବାକୁ, କିଏ ପିଏ ଦୁଃଖ ଭୁଲିବାକୁ, କିଏ ମିଳନରେ ପିଏ ତ କିଏ ବିଚ୍ଛେଦରେ ପିଏ। ପିଇବାବାଲା ତ ପିଇବାର କାରଣ ହିଁ ଖୋଜି ଦିଅନ୍ତି। ଆଉ କେହି କେହି ବିନା କାରଣରେ ପିଅନ୍ତି, ଯେମିତି ଆମର ଏଇ ଚାରିଜଣ। ପ୍ରତି ଶନିବାର ସନ୍ଧ୍ୟାରେ ଛାତ ଉପରେ ଏମାନଙ୍କର ଆସର ବସେ। ଆସନ୍ତୁ ଆଗେ ସେମାନଙ୍କ ସହ ପରିଚିତ ହେଇଯିବା। ଇଏ ହେଲେ ବାବୁ ପ୍ରଣବ। ପୁରା ନାଁ ଛାଡ଼ନ୍ତୁ, ପୁରୀରେ ରାତି ନାହିଁ, ମଦୁଆଙ୍କ ଜାତି ନାହିଁ। ଆମେ ତାଙ୍କ ନାଁ ଦେଇଦେବା ଜ୍ଞାନୀ ମଦୁଆ। ଏବେ ଆସନ୍ତୁ ଦ୍ୱିତୀୟ ମଦୁଆଙ୍କୁ ଭେଟିବା। ଗୋରା ଚିକଣ ଚେହେରା ରଖିଛନ୍ତି, ହେଲେ ତାଙ୍କ ମନ ଦୁଃଖ ଆଜି ଯାଏଁ କେହି ଝିଅ ତାଙ୍କୁ ପଟିଲେନି। ତେଣୁ ଏବେ ଦାଢ଼ି ବଢ଼େଇ ଠାକୁରଙ୍କ ସାହାରା ନେଇଛନ୍ତି। ଇଏ ହେଲେ ଧାର୍ମିକ ମଦୁଆ। ତାଙ୍କ ନାଁ ରାଜା। ଏବେ ଆସନ୍ତୁ ତୃତୀୟ ମଦୁଆଙ୍କୁ ଭେଟିବା। ଶନିବାର ଇଏ ମଦ ନିଶାରେ ରୁହନ୍ତି, ବାକି ସମୟତକ ପ୍ରେମ ନିଶାରେ। ଇଏ ହେଲେ ପ୍ରେମିକ ମଦୁଆ। ଏବେ ଆସନ୍ତୁ ଚତୁର୍ଥ ମଦୁଆଙ୍କୁ ଭେଟିବା। 4 ପେଗ୍ ମାରିଦେଲା ପରେ ଆଙ୍କ ଭିତରେ ଫିଲ୍ମ ଷ୍ଟାରର ଭୂତ ପଶିଯାଆନ୍ତି। କେତେବେଳେ ଅନୁଭବ ତ କେତେବେଳେ ବାବୁସାନ, ବେଳେବେଳେ ଆମ ମୁଖ୍ୟମନ୍ତ୍ରୀ ବି ଏଣ୍ଟ୍ରି ମାରନ୍ତି। ଇଏ ହେଲେ କଳାକାର ମଦୁଆ। ପରିଚୟ ପର୍ବ ତ ସରିଗଲା। ଏବେ ଚାଲନ୍ତୁ ଦେଖିବା ଏ ମଦୁଆମାନେ କେମିତି ବାରବାଟୀ ଚାଷ କରୁଛନ୍ତି। ଯେତେ ଯାକ କହ ସାଙ୍ଗ, ଆମ ପ୍ରଣବଟା ଭାରି ହାଇଜେନିକ। अबे ये हाइजेनिक अबे सी होल चेकिंग करछि बे ହୋଲ ମାନେ अबे कोणा चेकिंग करछि ଓ आपको देखि लागो जे हाइजेनिक गाधोली 3 दिन हो हाइजेनिक ନେ ତୋର ଦେଲି ଦେଖ ଦେଖ ପେକ୍ ଦେଖ ପେକ୍ ଦେଖ। ए रो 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 सेदी पानी से ପାଣି ପାଣି କଣ ଆମର 2 ମିନିଟ୍। ସେଟା କଣ ଜାଣିଛୁ ନା କଣ कोनटा ଏଇଟା ହଉଛି ମାପଟା। अच्छा ବୁଝିଲୁ? हां ପଚାରୁନୁ ଏଟା କଣ ପାଇଁ ମାପ? कोन पई ଏତିକି ଯାଏ ମଦ ରହିବ। अच्छा ତାପରେ ତୁ ପାଣି ମିଶା, ସ୍ପ୍ରାଇଟ୍ ମିଶା, ଥମ୍ସଅପ୍ ମିଶା, ଲଙ୍କା, ଲେମ୍ବୁ, ଲୁଣ, ତ ମାଣ୍ଡୁକୁ ମିଶଉନୁ, ତାପରେ ପିଉ। एटा तू किन जाई ମାନେ तू किन जान ତୁ ଖଇରା କଲେଜରୁ ପାସ୍ କରୁଛୁ, ମୋ ସାଙ୍ଗେ କଥାବାର୍ତ୍ତା କରିବୁ ଯୋଉଟା ଦରକାର। ମୁଁ ଆଜି ପର୍ଯ୍ୟନ୍ତ ମାନେ ଆଜି ଫାର୍ଷ୍ଟ ଟାଇମ୍ ତମ ଭଳିଆ ସାଙ୍ଗେ ଲୋକଙ୍କ ସାଙ୍ଗେ ମଦ ପିଉଛି। ଆଚ୍ଛା। ଆଇଏସ୍ ମାନଙ୍କ साथ मत ए ना तू जो कहलु र टोटल पवन मो कथा तू जो कहलु एटा को बरे लेखा मते कहलु एती कोउ बहिरे कहलु? एती पानी ହେଲା। ସେ ବହିଟା ଗୋଟେ ସଂସ୍କୃତ ବହି। संस्कृत बहिर नाटा कोन तो कहबो संस्कृत बहिर ले जाई ସେଟା ସଂସ୍କୃତ ବହି। ନାଟା ଜାଣିଛୁ ନା ନାଇଁ? कोडा ଅଶ୍ଵ ବିସ୍ତାରିତ ମାର୍ଜାର ମୁତ୍ରାଲୀନ ସମ୍ଭବମ୍। तो आई गुल्लम होची बड़ा मंडू जा आसिला गपिला को चलै जो हटे अष्ट विस्तारित बड़ा डसा ବନେଇବା। ହଁ ନିଶ୍ଚୟ। कैप्टन ପା ତମେ ଆଜି ଆ ତାହେଲେ ଗ୍ଲାସ୍ ଠୁ ଗୋଟେ मोर ढाल देइछु बाबा ତୁ ପିଇ ଦେଇଛୁ ନା ପିଇନୁ? पीनी रो पानी ଚିୟର୍ସ ହବ, ଚିୟର୍ସ ହବ। ବାସ୍ फास्ट ब्रेक चियर्स ଡିସିପ୍ଲିନ ଲୋକ ସାଙ୍ଗେ ମଦ ପିଏ, ଏତିକି ମନେ ରଖିଥା। ଓଲ୍ଡ ମଗ ପୁଣି ଇଏ ପିଇବ ନିଶା। छाड़ କଣ ହେଲା କଣ ହେଲା? हाँ धन मो कोठी ମୋ ରୁମ୍ରେ
ତୁ କି ନିଶା ହେଇଗଲାଣି ତତେ ହଁ ଧନ ନା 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 ମୁଁ ତମ ରାଣ ପକେଇ କହୁଛି ମୁଁ ପିଇନି ସତ ନିଶା ଫୋନରେ କଥା ହେଲା ବେଳେ ତୋର ଗୋଟେ କଦଳୀ ସବୁବେଳେ ଗୋଟେ କଥାବାର୍ତ୍ତା କଣ କଥା ହଉଛି ବିଶ୍ୱାସ କର ମାରିକି ଦି ଚାରିଟା ଦବାକୁ ତୁ କିଛି କରିବୁନି ଓଭର ଆକ୍ଟିଂ ଛଡା ତତେ କିଛି ଜଣା ତାର ନେଇଛି ନାହିଁ ମାରି ପାରୁନି ଖାଲି ଓଭର ଆକ୍ଟିଂ କରିବ ହଁ କଣ କହୁଛୁ ଦେଖ ମତେ ବେକାର କଣ ଦେଖିଲ ନା ତାକୁ ଦେଖା ନା ଅଧିକା ନିଶା ହେଇଛି ତାକୁ ସେ କଣ ଦେଖାଯିବ ଏ ଶୁଣୁ ମୋ କଥା ଶୁଣୁ ଆମେ ଯେତେବେଳେ ପିଉଛେ ଆମର ଗୋଟେ ଡିସିପ୍ଲିନ ରହିବା ଦରକାର ମୋର ଗୋଟେ ରୁଲ୍ ଅଛି ଅଶ୍ଳୀଳ ଭାଷା କହିବୁ 3 ଟଙ୍କା ଦେବୁ ବୁଝିଲୁ ହ୍ୱାଟ୍ସଅପ୍ ଫେସବୁକ୍ ଯଦି କିଏ କଲା ମାନେ ପିଇଲା ବେଳେ ମୋବାଇଲରେ ତାହେଲେ କେତେ 10 ଟଙ୍କା ଫାଇନ୍ ଆଉ ତୋ ପାଇଁ ସ୍ପେଶାଲ ସେଠି ଯିଏ ବାନ୍ତି କରିବୁ 200 ଟଙ୍କା ଫାଇନ୍ କରୁଛି କି ସେ ଯିଏ କରୁ ତୁ ମୋତେ 3 ଟଙ୍କା ଦେ ମାନେ କାହିଁକି ପଚାରୁନୁ କଣ ପାଇଁ ଅଶ୍ଳୀଳ ଭାଷା କହିଲୁ ନଉନୁ ନେ ନେ ଇଏ ଚଳିବନି ଆବେ କଣ ମାପୁଛୁ ଏ ବ୍ୟାସଟା ମାପୁଛି ରେ କଣ ବ୍ୟାସ ନା ପଇସା ଦେଇ ଇଞ୍ଜିନିୟରିଂ ପଢିଲେ ଏଇଆ ହବ ଜୋମେଟ୍ରି ଫୋମେଟ୍ରି ଜ୍ଞାନ ନାହିଁ ମୁଁ ପଢିଛି ଯେ ହେଲେ କେବେ ମାପି ନେଇ ତୋ ଭଳିଆ ଚଳୁନି ପାରେ ଟଙ୍କା ଗୁଡାକ ଏଇଟା ହଉଛି 30 ମିଲିମିଟର ଯଦି କମ ହେଲା ଏଠି ଲୋକ ନେବେ এই রুলটা তু করছু না আমার আরবিআই করছে ରିଜର୍ଭ ବ୍ୟାଙ୍କ ନାହିଁ ଆମର ଯୋଉ ଭୁବନେଶ୍ୱର ଆଉ କଟକ ପାନ ଦୋକାନୀ ସେ ନଉନାହାନ୍ତି ଓହୋ ମୁଁ ନେଇ କଣ କରିବେ ବାଳ କଥାଟା କହୁଛୁ ମଧୁର ସେନ୍ ଛଡ଼ା 10 ଟଙ୍କା ଚଳିବନି ବୋଲି ସମସ୍ତେ କହିଲେ ଯୋଉମାନେ 10 ଟଙ୍କା ରଖିଥିଲେ ସବୁ ମାର୍କେଟକୁ ନେଇ ପଳେଇଲେ ସେ ତ ଯାହା ନେଇଥିଲେ ତୁ 3 ଟଙ୍କା କାଢେ ତିନିଟା କଣ କହିଲେ ତୁ ଗୋଟେ ଅଶ୍ଳୀଳ ଶବ୍ଦ କହିଲୁ ଏଠି ବୁଝିଲୁ ତାର 3 ୟାର 3 6 ଟଙ୍କା ଶାଗ ଦେ ମୋ ପାଇଁ সাঙ্গ ରହିଥା আরে পয়সা আছে ডরলি মো ତୋର 3 ଟଙ୍କା নে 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 এই নে 10 টাকা তোমার ରହିଗଲା 4 ଟଙ୍କା ମୋ ପାଖେ ଚେଞ୍ଜ ନାହିଁ মো ହେଇଗଲା 9 ଟଙ୍କା ହେଇଗଲା 9 ଟଙ୍କା ହେଇଗଲା ଆଉ ଟଙ୍କା କାହାର ଧାର ରଖିବା ପିଲା ମୁଁ ନୁହଁ ବଢିଆ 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 ଏମିତି କରି ଚାଲେ ପ୍ୟାକଟା ମାରିଦିଏ ତୋ ପ୍ୟାକଟା ବନଉଛି বনুনু ତୋର ଅଲରେଡି ଲାଷ୍ଟ ହେଇଗଲାଣି ଆଉ ପିଇବୁ ତୁ ଆ କରିବୁ মানে କାହିଁ ତାକୁ ଦେନି ସେତିକି ତୁ ଆଉ ପିଇନି আরে কলিঙ্গ সন্ডমু আরে বস ତୁ ସେଟା କଳିଙ୍ଗ ଧଣ୍ଡ ବୁଝିଲୁ আবে ও করিবিনি বে ହାଲକା ଟିକେ ମାରିଦେଲା ମାନେ ତୋ ରୋଲଟା ବାହାରୁଛି আবে জমানে କଳିଙ୍ଗ ସଣ୍ଡା ଗୋଟେ ବିଜୁ ବାବୁ ଭାରି ରହେ ରୋଲ ପରା ଏଇଥିପାଇଁ ଗୋଟେ নে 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 ନଉନୁ 200 টাকা দে দেলি গোটে পেক দে ଆଉ ଗୋଟେ ପେକ୍ ଆଉ ଗୋଟେ ପେକ୍ ଶୁଣ ଟିକେ ମୋ କଥାଟା ମୁଁ କଣ କହୁଛି ବନେଇବା ପୂର୍ବରୁ ସେ ଗୋଟେ ଗୀତଟେ ଗାଇବ ଗାଇବି ଗା ଗାଇବି ତୁମ ବିରହରେ ଅବୁଝା ମନକୁ ତୁମ ବିରହରେ ଅବୁଝା ମନକୁ ବୁଝେଇବାକୁ ନେଲି ମଦର ସାହାରା ସତ କଥା ମାଣ୍ଡୁ ଛାଡିକି ଯାଇଛି ଆଉ ନା ମଦ ପିଇ ପିଇ କଳଙ୍କିତ ଧନିଆ ମଦ ପିଇ ପିଇ କଳଙ୍କିତ କାହା କଣ ଗାଇଲ ମୋ ବୁଝିଲେ କି ମତର ବେଦନା ହଁ ମମି ନାଇଁ କଣ କି ମୁଁ ସେ ଗ୍ରୁପ ଷ୍ଟଡି ପାଇଁ ଆସିଥିଲି ପ୍ରଣବ ଗୋଷ୍ଠୀକି ସେ ମମି ଫୋନ ହ୍ୟାଲୋ ହଁ ମମି ସେ ଡାଉଟ୍ ଥିଲା ତ ମୁଁ କହିଲି ଯାଇ ପଢ଼ିଦେବି ଟିକେ ଆଉ ସେଇଥିପାଇଁ ଆସିଥିଲି ଆଉ ଗ୍ରୁପ ଷ୍ଟଡି କରୁଛି ଆଉ ହଁ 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 अबे मादिया तोरा 10 वर्ष हेलानी परीक्षा सरी पागल है जो तू निशा है जो तू ନିଶା ହେଇଛି ନା କଣ ମତେ अब
ବୁଝା ତୁ ଆଉ ଗୋଟେ ମାରିଦେ ନିଶା ଉତୁରି ଯିବ ବାସ୍। ବାଇ ଗୁଡ଼ା ସବୁ ବାହାରିଗଲା। ତୁ କଣ ଘରକୁ ପ୍ୟାକିଂ କରିଦେଇଯିବି ତତେ? ଏ ଶୁଣ ମୁଁ ଆଉ ପିଇ ପାରିବିନି। ମୋ ପାଇଁ ଗୋଟେ 20 ଟଙ୍କାର ମଦ ଆଉ 10 ଟଙ୍କାର ଚାଖଣା ମୋ ପାଇଁ ଘରକୁ ପାର୍ସଲ କରିଦିଅ। ରାଜା ଉଠୁଲୁ ବେ। ରାଜା ଉଠି ଯା। ହ୍ୟାଲୋ ଗାଇସ୍ କୁହ। କାହିଁ ସେମିତି ମଧୁଆଙ୍କ ଭଳିଆ ଆଉଛୁ? କହୁନୁ ହ୍ୟାଲୋ ଗାଇସ୍। ହେ ଗାଇସ୍, ଯଦି ମଧୁଆଙ୍କ ବାରବାଟୀ ଚାଷ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟଟା ମୁଁ ଆରେ ରୁହ, ଏ ତ ମଧୁଆ ଭଳିଆ ହେଲାଉ। ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ବେଲ୍ ବଟନକୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଯଦି କିଛି ଭୁଲ ଭାଲ କହିଦେଇଥିବୁ ମୋ ପାଇଁ ଗୋଟେ ବନେଇତା ହାଫ୍ ଟେ କିନ୍ତୁ ଆପଣ ଆପଣ କେତେ ପିଇପାରିବେ? ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ମୋ ପାଇଁ ତୋର ଏଇ କଥା ଯୋଗୁଁ ମୁଁ ତୋ ସାଙ୍ଗରେ କଥା ହଉନି। ଏଇଟା ପିଏ।